परी नामरे गोटे सुंदर पक्षी मधुबन जंगल रे रहुथिला। परीर निजर कहिले तार बेमार होइथिबा मा आउ ए दुनिया रे तार केही भी नांते। परीर मा टिकी चढ़े को बहुत दिन धरे कैंसर होइथिला, से रोग सज्जा रे पड़ीथिला। परी ट्यूशन करी जो पैसा मिलुथिला सेही पैसा रे ता मार मेडिसिन खर्च आ घर खर्च तुलौथिला। गोटे दिन परी शिव मंदिर को गला आ भगवान को आखी बुझी प्रार्थना कला। हे प्रभु भोला शंकर, आपन को तो सब जाना, मो मां को बहुत दिन हेले कैंसर आ डाक्टर बाबू कहचंती तांको निहाती ऑपरेशन करिया को पड़िबो, नहले मो मां बंचिबेनी। हेले मो पर एक गरीब चढ़ई पाखरे ऑपरेशन करिबा पई धन कोठ आसीबो, जेति के ट्यूशन नु मिलुची सेति के घर खर्च आ मां कर मेडिसिन खर्च को तो अंटुनी। हे प्रभु, आपन किछ चमत्कार देखंतु, जेमिति कोनोसी एक बड़ स्कूल को मो पढ़ईबा को जाए, सेटे किछ अधिका पैसा मिलु ताहा द्वारा मो मांकर ऑपरेशन करै पारे। हे प्रभु, परी ठाकुर को एमिति गुहारी करी जणौ थाए, हटा ता पक्का को गुटे बड़ स्कूल लो कॉल आसिला। हेलो परी मैडम नमस्कार, मु सुंदरवन जंगल रो स्कूल रो प्रिंसिपल कहउची। हां आपण टिके काली स्कूल आसी टाइम रे जॉइन करिवे, आपण जो फॉर्म पकेथिले आपणकर ए स्कूल रे टीचरशिप पई आपणकर हे जैछि, दया करी काले टाइम रे आपण आसी पहुचिबे। जेमिति एत्ते बड़ खुशी खबर परी सुनि छि से खुशी रे त पागल हे गला। हे प्रभु शिव शंकर, आपण को धन्य, आपण को महिमा को धन्य, आपण सीधा जाई सुंदरवन जंगल रे स्कूल ले मोर सिलेक्शन करि देले, थैंक यू भगवान, थैंक यू। ता पर दिन परी ठीक टाइम रे जाई स्कूल ले पहुचि गला। परी मैडम, आपण को तृतीय क्लास पिला को पढेबा को पड़िबो, छोटो छोटो पिला बहुत शैतानी करुचंती, सेमान को पूछेले भी सेमान बुझुनंती, आपण प्लीज सेमान को क्लास अटेंड करंतु। ये सर मो पारिबे। ता परे परी जेते बेले क्लासरूम रे एंट्री करूची सेते बेले से देखूची सब पिला माने निजे निजे भितरे कथा होचंती, केही भी पाठ पढुनंती। गुड मॉर्निंग स्टूडेंट्स, मु तुम मानकर नुवा टीचर, मो ना होची परी, आज थारु मु तुम मानक पढेबे। क्लासरूम रे गोटे छात्र थिले जगु, से ता सांग चिकू को कहूचे। अरे चिकू, तू देखिलुनी ये कोडा मा टीचर ये तो टीचर कम हेले स्टूडेंट बेसी लागु चंदी। तू जहा कहूचु को सांग जगु, आमो टीचर परी बहुत सुंदर, एमिति कथा है से दी जण जोर जोर हसिबा को लागिले। अरे तुमे दी जण निजे ने जो भीतर कोन कथा होचो एते जोर हसुचो। चिली मैडम, आपण को आम कथा बार्ता रे बेसी ध्यान देबा दरकार नै, आपण प्लीज पढे बारे ध्यान दियंतु। जगुर कथा सुनि क्लास रा सब पिला जोर जोर हसिबा को लागिले। क्लासरूम रे ए सब विश्रुंखला देखि परी को तो बहुत राग लागुथिला, हेले से ता निज को बहुत कंट्रोल मध्ये करूथिला। ना ना एबे पिला मानक पति एते रागिबा भलो। ता परे परी क्लासरूम रे पढेबा का आरंभ कला, से देखिला क्लासरूम रो गोटे पिला जगु तार पाठ पढा रे जमा ध्यान न थाए, सीता पाखो पिला सहित सेमते कथा बारे लागी थाए। ताहा देखि परी कहिला, अरे जगु तमर कोन पाठ पढा रे टिके भी ध्यान नै, अरे ये कोन तमे क्लासरूम को मोबाइल नै केसछो, स्कूल ले तो फोन आलाउ नै, तमे स्कूल को पढिबा को आसीछो ना गेम खेलिया को आसछो, दिए से फोन, ए फोन आज थारु आ तमको मिलिबानी। एक्सक्यूज मी मैडम, आपण बथे जानि नंती आपण कहा सहित कथा होचंती, मु होची जगु, जगु काउ ए जंगल रो सबुठारो बडा धनी रो पुओ, सानुकाउ मु होची सानुकाउ रो पुओ, जे जंगल रो सबुठारो धनी बडा बिजनेसमैन, जदी मो बापा को सब जाना पड़ी गला ताहेले आपण को चकरी स्वाहा। तुमे कहार भी पुओ हो ना काहे की ए फोन किंत्र तुमको मिलबोनी। अरे जगु तू सुणु, मैडम हमरे इत्ते सुंदर टिके रंग तो देखेबे ना, छाड़ तांको कथा आमे पछरे बुझी दबा। ता पर दिन परिचढे सेई समय रे जाई स्कूल ले पहुचिला, आ से क्लासरूम रे जाई देखे तो सब पिला पूर्व भळे सेमते गपुचंदी, किछे भी पाठ पढा पढी करुनंती। ओहो पिला माने केत्ते गपुचे तुमे माने, पाठ पढा पढी किछे नै। अरे जगु ए फोन फोन तमे पको केमती आसिला। अच्छा मैडम आपण को कोन लागिला, आपण मोठारे गोटे फोन छडे नै गले तो मु आ फोन आनी परबिनी स्कूल को, आपण मोर गोटे फोन नै गले तो कोन हला, हे देखंतु मु आज आउट फोन नै एसली, सेमिति रे भी मैडम आपण आज बहुत सुंदर देखाउ चंदी। सांगो चिकू चल मैडम को सहित गोटे सेल्फी जाऊ।
ଏଇଆ କହି ଜଗୁ ଆଉ ଚିକୁ ସାଙ୍ଗ ସାଙ୍ଗ ଯାଇ ପରୀ ପାଖରେ ଠିଆ ହେଇଗଲେ ଆଉ ପରୀ ସହିତ ସେଲ୍ଫି ଦେବାକୁ ଲାଗିଲେ। ଏ ସବୁ ପରେ ଦେଖି ଜମା ବି ନିଜ ରାଗକୁ କଣ୍ଟ୍ରୋଲ କରିପାରିଲାନି, ସେ ସାଙ୍ଗେ ସାଙ୍ଗେ ଜଗୁ ଗାଲରେ ଗୋଟେ ଚଟକଣି ମାରିଲା। ଜଗୁ ଆଉ ଚିକୁ ମାଡ ଖାଉଥିବାର ଦେଖି କ୍ଲାସର ସବୁ ପିଲାମାନେ ଜୋର ଜୋର ହସିବାକୁ ଲାଗିଲେ। ତାପରେ ପରୀ ଜଗୁର ଫୋନ ଛଡେଇ ନେଇ ପ୍ରିନ୍ସିପାଲ ସାର୍ଙ୍କୁ ଦେଇଦେଇ ଆସିଲା। ମ୍ୟାଡାମ, ଆପଣ ମତେ ଚାପୁଡା ମାରି କିଛି ବି ଠିକ କଲେନି, ଦେଖନ୍ତୁ ମୁଁ କଣ କରୁଛି ଏବେ। ଜଗୁ, ମ୍ୟାଡାମଙ୍କୁ ଏବେ କିଛି ବି କହିବା ଠିକ ହବନି, ଏହି ମ୍ୟାଡାମଙ୍କୁ ଆମେ ପଛରେ ଦେଖିନବୁ। ତାପରେ କିଛି ସମୟ ପରେ ସ୍କୁଲ ଛୁଟି ହବା ଟାଇମ ହେଇଗଲା। ସବୁ ପିଲାମାନେ ଆଉ ଟିଚର ମାନେ ନିଜ ନିଜ ଘରକୁ ଯିବା ପାଇଁ ବାହାରି ଗଲେ, ଆଉ ବାଟରେ ଜଗୁ ଆଉ ଚିକୁ ଅଟକିଥିଲେ। ଆରେ ଜଗୁ, ତୁ ଏଠି କଣ କରୁଛୁ? ପରୀ ମ୍ୟାଡାମ ତ ସ୍କୁଲର ପଛପଟ ରାସ୍ତା ଦେଇଯାନ୍ତି, ଯୋଉ ରାସ୍ତାରେ କେହି ବି ପକ୍ଷୀ ଯିବା ଆସିବା କରନ୍ତିନି, ସେ ପରୀକୁ ଆମେ ଆଜି ସେଇଠି ଦେଖିନବା। ଚିକୁ ଆଉ ଜଗୁ ସେଇ ରାସ୍ତାରେ ପରୀକୁ ଅଟକେଇଲେ। କଣ ଟିଚର, ଆମ ଦି ଜଣଙ୍କୁ ଆଜି ମାଡ ମାରି ଆପଣ ବହୁତ ଖୁସି ଦେଖାଯାଉଛନ୍ତି ନା? ଆଗରୁ ମୋ ଦେହରେ କେହି ଟିପ ବି ଦେଇନଥିଲେ, ଆଉ ଆପଣ ଆଜି ଆମକୁ ମାରିଲେ, ତାର ଅବସ୍ଥା ମୁଁ ଆପଣଙ୍କର କଣ କରୁଛି ଦେଖନ୍ତୁ। ଆରେ ଚିକୁ, ଧରିଲୁ ଏ ପରୀର ଟିକେ ପରା ଧରିଲୁ? ଜଗୁ, ଚିକୁ, ଇଏ କଣ ହଉଛି? ମୁଁ କହୁଛି ନା, ମୁଁ ପରା ଛାଡ଼। ତାପରେ ସାଙ୍ଗେ ସାଙ୍ଗେ ଜଗୁ ତା ପକେଟରୁ ଗୋଟେ ଛୁରୀ ବାହାର କଲା, ଆଉ ପରୀ ଟିଚରଙ୍କ ପରକୁ ସେ ଛୁରୀରେ କାଟିଦେଲା। ପରୀ ଡରରେ ସେମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଦୌଡି ଦୌଡି ରାସ୍ତାରେ ଯାଉଥିଲା। ହଠାତ୍ ଗୋଟେ କାର ଆସି ପରୀକୁ ଧକ୍କା ଦେଲା। ଆରେ ଚିକୁ, ଇଏ କଣ ହେଇଗଲା? ପରୀ ଟିଚରଙ୍କ ମୁଣ୍ଡରୁ ତ ବହୁତ ଜୋର ରକ୍ତ ବାହାରିଲାଣି, ମତେ ଲାଗୁଛି ସିଏ ବୋଧେ ମରିଗଲେ। ଏବେ ଆମେ କଣ କରିବା? ଚାଲ ପଳେଇବା ଏଠୁ। ତାପରେ ଜଗୁ ଆଉ ଚିକୁ ଡରରେ ସେଠାରେ ଦୌଡିକି ଚାଲିଗଲେ। କାର ଧକ୍କା ହେଇଯିବା ଯୋଗୁରୁ ପରୀ ସେଇଟାରେ ହିଁ ମରିଯାଇଥିଲା, ଆଉ ସିଏ ଗୋଟେ ଭୁତୁଣି ହିଁ ବାହାରିଲା। ନା, ଇଏ କଣ ହେଇଗଲା? ଗୋଟେ କାର ଧକ୍କାରେ ମୋ ଜୀବନ ଚାଲିଗଲା। ଘରେ ମୋ ରୋଗିଣୀ ମା, ତାକୁ କିଏ ଭଲ କରିବ? ମୋ ମରିବାର ଦୋଷ ମୁଁ ସେ କାର ବାଲାକୁ ଦେଇପାରିବିନି। ମୋ ମରିବାର ଦୋଷ କେବଳ ସେ ଜଗୁର, କେବଳ ସେ ଜଗୁ ପାଇଁ ଆଜି ମୋର ମୃତ୍ୟୁ ହେଇଛି। ମୁଁ ତାଠାରୁ ପ୍ରତିଶୋଧ ନେବି, ପ୍ରତିଶୋଧ। ତାପରେ ସେ ଭୁତୁଣୀ ପୁଣି ପରିରୂପକୁ ଆସିଗଲା। ତାପର ଦିନ ସକାଳେ ସେ ପୁଣି ସ୍କୁଲକୁ ଗଲା, ଆଉ କ୍ଲାସରୁମରେ ଯାଇ ପହଞ୍ଚିଲା। ପରୀକୁ ଦେଖି ଜଗୁ ଆଉ ଚିକୁ ପୁରା ଭୟରେ ଥରି ଉଠିଲେ। ଆରେ ଜଗୁ, ମୁଁ ଯାହା ଦେଖୁଛି ତୁ ସେଇଆ ଦେଖୁଛୁ ତ? ଏଇଟା କେମିତି ସମ୍ଭବ ହେଲା? ଏ ପରୀ ଟିଚର କାର ଧକ୍କା ପରେ ବି ବଞ୍ଚିଲେ? ନା, ଏଇଟା ଅସମ୍ଭବ। ତାପରେ ପରୀ ବହି ନେଇ ପିଲାମାନଙ୍କୁ ପଢେଇବାକୁ ଲାଗିଲା। ହଠାତ୍ ପରୀ ଦେଖିଲା ଜଗୁର ଟେବୁଲରେ ପୁଣି ଏକ ଫୋନ ଥୁଆଇଛି। ପରୀ ରାଗରେ ସେଠାକୁ ଯାଇ ଜଗୁର ଫୋନ ନେଇ ଫୋପାଡ଼ି ଦେଲା, ଆଉ ସାଙ୍ଗେ ସାଙ୍ଗେ ଭୁତୁଣୀ ରୂପକୁ ଚାଲିଯାଇଥିଲା। ଏ କ୍ଲାସରେ ମୋର ସମସ୍ତେ ବହୁତ ମଜା କୁଡେଇଛ, ବହୁତ ଚିଲ୍ଲାଓ ନା ତୁମେ ମାନେ, ବହୁତ ଚିଲ୍ଲାଓ ନା, ଏବେ ଚିଲେଇକି ଦେଖ। ଆରେ ଚିଲ୍ଲାଓ, ଆରେ ଚିଲ୍ଲାଓ ନା। ତାପରେ ସେ ଭୁତୁଣୀ ଏମିତି ହସି ହସି କହେ। ଆରେ କଣ ହେଇଛି ଆଜି? କଣ ପୁରା କ୍ଲାସ ଶାନ୍ତ ଚିଲ ଆହୁରି ଜୋର ଚିଲ? ଶାନ୍ତ ହବ କଥା ହିଁ, କାରଣ ମୁଁ ତମର ପରୀ ଟିଚର ନୁହେଁ, ମୁଁ ହଉଛି ତୁମର ପରୀ ଭୁତୁଣୀ। ଆଉ ସବୁଠାରୁ ଆଗ ଏ ଜଗୁ ଆଉ ଚିକୁ ଠାରୁ ମୁଁ ନିଜର ପ୍ରତିଶୋଧ ନେବି, ପ୍ରତିଶୋଧ। ଆରେ ଇଏ କଣ? ଜଗୁ, ଚିକୁ, ତମେ ଦି ଜଣ ଏପର୍ଯ୍ୟନ୍ତ କୁକୁଡ଼ା ହେଇନ, ହେଲେ କାହିଁକି? ଟିଚର, ନାଇଁ ନାଇଁ ଭୁତୁଣୀ, ଆମେ ତ ସେମିତି କିଛି କରିନୁ ଯୋଉଥିପାଇଁ ତମେ ଆମକୁ ଡରଉଛ। ତାପରେ ଚିକୁର କଥାରେ ପରୀକୁ ବହୁତ ଜୋର ରାଗ ଆସିଲା। ସେ ଗୋଟେ ବାଡ଼ି ନେଇ ଚିକୁକୁ ପିଟିବାକୁ ଲାଗିଲା। ଆରେ ଭୁତୁଣୀ, ମୋ ସାଙ୍ଗ ତୁମର କଣ କରୁଛି? ତାକୁ ଏତେ ଜୋର କଣ ପାଇଁ ମାରୁଛ? ଆକୁ ତ ମୁଁ ଛାଡ଼ିବିନି, ଆଉ ତା ସହିତ ତତେ ବି ଛାଡ଼ିବିନି। ତାପରେ ଏମିତି କହି ପରୀ ଜଗୁର ବେକକୁ ଧରିଲା। ଜଗୁ ଡରରେ କୁହେ, ଆରେ ଭୁତୁଣୀ ମତେ ଛାଡ଼ିଦେ, ମତେ ଛାଡ଼ିଦେ, ତୁ ମୋ ବାପାକୁ ଜାଣିନୁ, ମୋ ବାପା ଯଦି ଜାଣିବେ ତୁ ମତେ ମାରିଛୁ ଆଉ ମୋ ତଣ୍ଟିକି ଧରିଛୁ, ତାହେଲେ ସେ ତତେ ଛାଡ଼ିବେନି, ସେ ତତେ ଜୀବନ ମାରିଦେବେ। ଜଗୁର ଏକଥା ଶୁଣି ପରୀ ଜୋର ଜୋର ହସିଲା। ତମେ ଦି ଜଣ
ମତେ ଆଉ ଜୀବିତ ରଖିଲ କୋଉଠୁ? ତୋ ବାପା ଆଉ ମତେ ମାରିବ? ଏବେ ତମ ଦି ଜଣଙ୍କର ପାଳି, ମୁଁ ତୁମ ଦି ଜଣଙ୍କୁ ବଞ୍ଚିବାକୁ ଦେବିନି। ଜୀବନରୁ ମାରିଦେବି, ମୁଁ ଜୀବନରୁ ମାରିଦେବି। ଏତେ ଜୋର ପାଟିତୁଣ୍ଡ ହଉଥିବାର ଶୁଣି ପ୍ରିନ୍ସିପାଲ ସାର୍ କ୍ଲାସରୁମକୁ ଆସି ଦେଖିଲେ। ପ୍ରିନ୍ସିପାଲ ସାର୍ ଭୁତୁଣୀକୁ ଦେଖି ସେ ବହୁତ ଜୋର ଡରିଗଲେ। ଆରେ ପିଲାମାନେ, ତମ କ୍ଲାସରୁମରେ ଭୁତୁଣୀ କୋଉଠୁ ଆସିଲା? ଆଉ ତମ ପରି ଟିଚର କୁଆଡେ ଗଲେ? ସେଇ କ୍ଲାସର ଗୋଟେ ପିଲା ଲୁଲୁ, ସେ ପ୍ରିନ୍ସିପାଲକୁ କହିଲା, ସାର୍ ପ୍ରିନ୍ସିପାଲ ସାର୍, ଏ ଭୁତୁଣୀ ହିଁ ଆମ ପରି ଟିଚର। ପରି ପରି, ତୁମେ ଭୁତୁଣୀ ହେଇଯାଇଛ? ଆଉ ଏ ଜଗୁର ବେକୁ କାଇଁ ଧରିଛ? ଛାଡି ଦିଅ ବିଚାରକୁ, ସେ ମରିଯିବ। ନାଇଁ ସାର୍, ଆପଣ କିଛି ବି ଜାଣିନାହାନ୍ତି, ଏଇ ଜଗ ପାଇଁ ଆଜି ମୁଁ ଭୁତୁଣୀ ହେଇଯାଇଛି, ଆକୁ ମୁଁ ଛାଡିବିନି, ଆକୁ ମୁଁ ଜୀବନରୁ ମାରିଦେବି। ତାପରେ ପରି ଭୁତୁଣୀ ପ୍ରିନ୍ସିପାଲ ସାର୍ଙ୍କୁ ସବୁ ସତ ସତ କଥା କହିଲା। ଆରେ ତୁମେ ଦି ଜଣ ଇଏ କଣ କଲ? ତମେ ଦି ଜଣ ତମ ପରି ଟିଚରକୁ ମାରିଦେଲ? ତମେ ଜାଣିନ ସେ କେତେ ଷ୍ଟ୍ରଗଲ କରିକି ଆସିଛନ୍ତି। ଘରେ ତାଙ୍କର ବେମାର ମା, ସେ ତାଙ୍କ ରୋଜଗାରରେ ତା ମାଙ୍କର ଅପରେସନ କରେଇଥାନ୍ତେ, ତମେ ଇଏ କଣ କଲ? ସାର୍ ଆମେ କ୍ଷମା ଚାହୁଁଛୁ, କ୍ଷମା। ପରି ଟିଚର ଏ କଥାର ଆମକୁ ଜମା ବି ଧ୍ୟାନ ନଥିଲା, ଆମକୁ କ୍ଷମା କରିଦିଅନ୍ତୁ, ଆମେ ଜାଣିଶୁଣି ଏମିତି ଜମା କରିନୁ। ନା, ମୁଁ ତମ ଦି ଜଣକୁ ଛାଡିବିନି, ଘରେ ମୋର ବେମାର ମା, ମୋ ଛଡା ଏ ଦୁନିଆରେ ତାଙ୍କର କେହି ନାହାନ୍ତି। ଏବେ ତାଙ୍କର କ୍ୟାନ୍ସରର ଅପରେସନ କିଏ କରିବ? ତାଙ୍କର ଧ୍ୟାନ କିଏ ରଖିବ? କହ କହ ମତେ, କିଏ ରଖିବ? ତାପରେ ଜଗୁ ଆଉ ଚିକୁ ତାଙ୍କ ଭୁଲ ବୁଝିପାରିଲେ, ଆଉ ସେମାନେ ତାଙ୍କ ପରି ଟିଚର ଆଗରେ କହିଲେ, ଟିଚର ଆମକୁ କ୍ଷମା କରିଦିଅନ୍ତୁ ଟିଚର, ମୁଁ ତମକୁ ପୁରା କଥା ଦଉଛି, ତୁମ ମାଙ୍କର ଚିକିତ୍ସା କରିବା ଦାୟିତ୍ୱ ମୋର, ଆଉ ତାଙ୍କ ଧ୍ୟାନ ରଖିବା ଦାୟିତ୍ୱ ବି ଆମର, ମୁଁ ତମକୁ କଥା ଦଉଛି ଟିଚର। ତାପରେ ପରି ଜଗୁକୁ ଛାଡିଦେଲା, ଆଉ ଜଗୁ କହିଥିବା ଅନୁସାରେ ପରିର ମାର କ୍ୟାନ୍ସର ଅପରେସନ ବି କରାଇଲା, ଆଉ ତାର ପୁରା ଧ୍ୟାନ ରଖିଲା। ଏସବୁ ଦେଖି ପରି ବହୁତ ଖୁସି ହେଲା, ଆଉ ତା ଆତ୍ମାକୁ ମୁକ୍ତି ମିଳିଗଲା, ଆଉ ସିଏ ସେଠୁ ଶୂନ୍ୟରେ କୁଆଡେ ଚାଲିଗଲା। ଟିକି ଚଢେଇ ବହୁତ ଗରିବ ଥିଲା, ହେଲେ ସେ ତା ପୁଅର ଖୁସି ପାଇଁ ସବୁ କିଛି କରୁଥିଲା। ଆଜି ଟିକି ଚଢେଇ ପୁଅ ଲୁଲୁର ଜନ୍ମଦିନ, ସେ ତା ପୁଅର ଖୁସି ପାଇଁ ଗୋଟେ ବଡ଼ କେକ୍ ବି କିଣି ଆଣିଥିଲା। ମାମା ମାମା, ତୁମେ କ'ଣ ମୋ ପାଇଁ କ୍ୟାଣ୍ଡେଲ ଆଣିଛ? ହଁ, ମୁଁ ମୋ ପୁଅର ଜନ୍ମଦିନ ବହୁତ ଭଲ ଭାବରେ ମନେଇବି, ମୁଁ ଚକୋଲେଟ୍ ଆଣିଛି ଆଉ କ୍ୟାଣ୍ଡେଲ୍ସ ବି ଆଣିଛି। ଠିକ୍ ସେତିକି ବେଳେ ରାଜା ଚଢେଇ ଆଉ ତା ସ୍ତ୍ରୀ ରାଣୀ ଚଢେଇ ବି ଆସି ପହଞ୍ଚିଲେ। ଚଢେଇ ଭଉଣୀ, କ'ଣ ସବୁ ରେଡି କରିଦେଇଛ ତ ଲୁଲୁ ଜନ୍ମଦିନ ପାଇଁ? ହଁ ରାଜା ଭାଇ, ମୁଁ ସବୁ ରେଡି କରିଛି, ଚକୋଲେଟ୍ ଆଣିଛି, କ୍ୟାଣ୍ଡେଲ୍ ଆଣିଛି, ଆଉ ମୋ ପୁଅ ପାଇଁ କେକ୍ ବି ନେଇ ଆସିଛି। ହେଲେ ରାଜା ଭାଇ, ମୋ ପାଖରେ ତ କୌଣସି ପକ୍କା ଘର କି ମଜବୁତ କାଠର ତିଆରି ଘର ନାହିଁ, ଆଜି ପାଗଟା ବି ମୋତେ ଠିକ୍ଠାକ୍ ଲାଗୁନି, ଯଦି ପବନ ହଠାତ୍ ଆରମ୍ଭ ହୋଇଯାଏ ତାହେଲେ କେମିତି ମୁଁ ମୋ ପୁଅର ଜନ୍ମଦିନ ପାଳିବି? ଟିକି ଭଉଣୀ, ଚାଲ ଆମେ ଗୋଟେ କାମ କରିବା, ବଡ଼ ଗଛ ଉପରେ ଯେଉଁ ପୁରୁଣା ଘରଟା ନାହିଁ ସେଇଠି ଆମେ ଲୁଲୁର ଜନ୍ମଦିନ ମନେଇବା, ପବନ କ'ଣ ବର୍ଷା ହେଲେ ବି ସେଠି କିଛି ହବାର ନାହିଁ। ହେଲେ ରାଣୀ ଭଉଣୀ, ମୁଁ ତ ଶୁଣିଥିଲି ସେ ପୁରୁଣା ଘରେ କୌଣସି ଭୂତ ରହୁଛି, ସେଠିକି କୌଣସି ପକ୍ଷୀ ବି ଯାଉନାହାନ୍ତି। ଆରେ ଟିକି ଭଉଣୀ, ଭୂତ ଥାଉ ତ କ'ଣ ହେଲା, ଆମେ ତ ସେଠି କାହାକୁ ହଇରାଣ କରିବାକୁ ଯାଉନି, ଆମେ ଆମ ପୁଅର ଜନ୍ମଦିନ ପାଳନ କରି ସେଠାରୁ ପୁଣି ଚାଲି ଆସିବା। ତାପରେ ସବୁ ପକ୍ଷୀ ଠିକ୍ ସେଇଆ କଲେ, ସବୁ ଜିନିଷପତ୍ର ଧରି ବଡ଼ ଗଛ ଉପରେ ଥିବା ପୁରୁଣା କୋଠରୀ ଭିତରକୁ ଚାଲିଗଲେ। ସେ ଘରଟା ବହୁତ ପୁରୁଣା ଥିଲା, ବହୁତ ଦିନ ହବ ସେଇ ଜାଗାରେ କେହି ବି ରହୁନଥିଲେ, ହଠାତ୍ ଜୋରେ ବର୍ଷା ହବା ବି ଆରମ୍ଭ ହୋଇଗଲା। ରାଜା ଭାଇ, ରାଣୀ ଭଉଣୀ, ଭଲ ହେଲା ଆମେ ଏଠାକୁ ଚାଲି ଆସିଲେ, ଦେଖୁନ କେତେ ଜୋରେ ବର୍ଷା ହେଲାଣି, ଯଦି ଆମେ ମୋ ବର୍ଷାରେ ଥାନ୍ତେ ତାହେଲେ ଆଜି ରାତିର ଫଙ୍କସନ୍ ପୁରା ଖରାପ ହେଇଯାଇଥାନ୍ତା। ରାନୁ, ଜଲ୍ଦି ରେଡି ହେଇଯାଅ, ମତେ ମିଠୁ କହିକି ଯାଇଛି ବଡ଼ ଗଛ ଉପରେ ଯେଉଁ ପୁରୁଣା କୋଠରୀ ଅଛି ଟିକି ଚଢେଇ ପୁଅର ସେଇଠି ଜନ୍ମଦିନ ପାଳନ ହେଉଛି, ଆମେ ସେଇଠିକି ଯିବା। ସାନୁ, ଏମିତି ନ ହେଇଯାଉ, ଆମେ ବର୍ଷାରେ ଓଦା ହେଇ ସେଠିକି ଯିବା ଆଉ ସେଠୁ ଉପାସରେ ଆସିବା, ସେ ଟିକି ଚଢେଇ କ'ଣ ଖାଇବାକୁ ଦେଇପାରିବ? ଆରେ ଆରେ ରାନୁ, ତମେ ଇଏ କ'ଣ କହୁଛ, ଟିକି ଚଢେଇ ସହରକୁ ଯାଇ ଗୋଟେ ବଡ଼ କେକ୍ ଆଣିଛି ଆଉ କେତେ ବିଭିନ୍ନ ରକମର ମିଠା ବି ଆଣି ରଖିଛି,
ଆଉ ଭଲ ହେଲା ଆଉ। ତାହେଲେ ଚାଲ ସାନୁ ବାହାର, ମୁଁ ତ ନିଶ୍ଚୟ ଯିବି। ତାପରେ ରାନୁ କାଉ ଆଉ ସାନୁ କାଉ ବାହାରି ଗଲେ ଟିକି ଚଢ଼େଇ ପୁଅର ଜନ୍ମଦିନ। ଓହୋ କି ବର୍ଷା, ବାହାରେ ତ ଏତେ ଜୋର ବର୍ଷା ହେଉଛି। ଆଉ ଟିକି ଭଉଣୀ, ମୁଁ ତ ଶୁଣିଛି ଏ ଘରେ ବହୁତ ଦିନରୁ ଗୋଟେ ପୁରୁଣା ଭୂତ ରହୁଛି, ଆମେ ଏଠି କେମିତି ଜନ୍ମଦିନ ପାଳନ କରିବା ଯେ? ରାନୁ ଭଉଣୀ, ଆମେ ତ କିଛି ଖରାପ କାମ ପାଇଁ ଆସିନି, ମୁଁ ମୋ ପୁଅର ଖୁସି ବାଣ୍ଟିବାକୁ ଏଠି ଆସିଛି। ମୁଁ କାହାକୁ ହଇରାଣ କରିବା ପାଇଁ ଆସିନି, କୌଣସି ଭୂତ ଆମର କିଛି କରିବନି। ମାମା ମାମା, ମୁଁ କ୍ୟାଣ୍ଡେଲ୍ସ ଲଗେଇବି। ହଁ ପୁଅ, ତୁ କ୍ୟାଣ୍ଡେଲ୍ସ ସବୁ ଲଗା, ମୁଁ ଯାଉଛି ଆଉ ଗୋଟେ ବ୍ୟାଗ୍ରୁ ଖାଇବା ଜିନିଷ ସବୁ କାଢ଼ିଦିଏ। ତାପରେ ଟିକି ଚଢ଼େଇର ପୁଅ ଲୁଲୁ କ୍ୟାଣ୍ଡେଲ୍ ସବୁ ଜଳେଇଦେଲା, ସେ ଅନ୍ଧାର କୋଠରୀ ପୁରା ଆଲୋକରେ ଉଜ୍ଜଳ ଦିଶିଲା। ହଠାତ୍ ଗୋଟେ ଆବାଜ ହେଲା, କ୍ୟାଣ୍ଡେଲ୍ ସବୁ ଲିଭିଗଲା। ଗୋଟେ କଣ ଶବ୍ଦ ହେଲା, କିଏ ଶୁଣିଛ? ଆଉ କ୍ୟାଣ୍ଡେଲ୍ ସବୁ ଲିଭିଗଲା। ମତେ ତ ଲାଗୁଛି ସେ ଭୂତଣୀ ଚଢ଼େଇ ଆସିଗଲା ଏ ଘରକୁ। ମତେ ଭୋକ କରୁଛି, ପ୍ରବଳ ଭୋକ, ମୋ ଭୋକ ମେଣ୍ଟାଓ, ମୋ ଭୋକ ମେଣ୍ଟାଓ। ଏଇ ଶବ୍ଦ ଶୁଣି ହଠାତ୍ ସମୁଦ୍ର ଡରିଗଲେ, ଆଉ ସାମ୍ନାରେ ଗୋଟେ ଭୂତଣୀ ଚଢ଼େଇ ଆସି ଠିଆ ହେଇଗଲା। ଭୂତଣୀ ଚଢ଼େଇ, ମୋ ପୁଅର ଆଜି ଜନ୍ମଦିନ ଥିଲା, ଆମେ ଖାଲି ଟିକେ କେକ୍ କାଟିବା ପାଇଁ ଏଠିକି ଆସିଥିଲୁ, ବାସ୍ ଅଳ୍ପ ସମୟ ପାଇଁ ଆସିଥିଲୁ। ବାହାରେ ବର୍ଷା ବହୁତ ଜୋର ହଉଥିଲା, ସେଥିପାଇଁ ଆମେ ଏଇଠିକି ଚାଲି ଆସିଲୁ। ଯଦି ଆପଣଙ୍କୁ ଭଲ ଲାଗୁନି ତାହେଲେ ଭୂତଣୀ ଚଢ଼େଇ, ଆମେ ଏଠାରୁ ଚାଲି ଯାଉଛୁ। ହଁ ଚାଲି ଯାଉଛୁ। ତୁମମାନଙ୍କ ସହ ମୋର କିଛି ବି ଦୁଶ୍ମନୀ ନାହିଁ, ମୋର ଖାଲି ଏଇ କାଳୀ ରାନୁ କାଉ ଦରକାର। ସେଇ କାଳୀ ରାନୁକୁ ଖାଇଲେ ମୋର ଭୋକ ଯାଇ ମେଣ୍ଟିବ, ମୋର କାଳୀ ରାନୁ ଦରକାର। ହଁ ଦରକାର। ଭୂତ ଚଢ଼େଇ, ମୋ ସହିତ ତମର କ'ଣ ଦୁଶ୍ମନୀ? ଏଠି ତ ଅନ୍ୟ ଚଢ଼େଇ ମାନେ ସମସ୍ତେ ଅଛନ୍ତି, ହେଲେ ମୁଁ ତମର କି ଦୋଷ କରିଛି? ମତେ କାହିଁ ତମେ ଖାଇବ? ଭୂତ ଚଢ଼େଇ ଭଉଣୀ, ଆମେ ତ ଏଠିକି ଖୁସି ବାଣ୍ଟିବାକୁ ଆସିଥିଲୁ, ତୁମେ ଆମକୁ ମାରିବା ବଦଳରେ ଆମ ଖୁସିରେ ସାମିଲ ହେଇଯାଅ। ଆସ ଆମ ସହିତ ମିଶିକି କେକ୍ କାଟ। ଆଜିକୁ 3 ବର୍ଷ ତଳେ ମୁଁ ଯେତେବେଳେ ଭୋକରେ ଖାଦ୍ୟ ଖାଇବାକୁ ଯାଉଥିଲି, ସେତେବେଳେ ଏଇ କାଳୀ ରାନୁର ମା ମୋ ମୁହଁରୁ ଖାଦ୍ୟ ଛଡ଼େଇ ନେଇଯାଇଥିଲା, ମୋତେ ଭୋକ ଉପାସରେ ମାରିଦେଇଥିଲା। ମୁଁ ତାକୁ ବହୁତ ଅନୁରୋଧ କରିଥିଲି, ହେଲେ ସେ ମୁଁ ବହୁତ ଭୋକରେ ଅଛି କାଉ ଭଉଣୀ, ଆଜି ଯଦି ମୁଁ କିଛି ନ ଖାଇଲି ତାହେଲେ ମୁଁ ଭୋକରେ ମରିଯିବି। ଆଚ୍ଛା ଠିକ୍ ଅଛି, ତାହେଲେ ତୋ ଖାଦ୍ୟ ଖାଇ ମୁଁ ତତେ ମାରିଦେଉଛି। ସେଇଦିନ ଏଇ କାଳୀ କାଉର ମା ମୋ ଖାଦ୍ୟ ଖାଇ ମୋତେ ମାରିଦେଇଥିଲା, ଆଉ ସେବେଠାରୁ ମୋ ଆତ୍ମା ବହୁତ ଭୋକିଲା ଅଛି, ଆଉ ଯେ ପର୍ଯ୍ୟନ୍ତ ମୋତେ ଖାଇବାକୁ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏମିତି ଭଟକୁଥିବି। ଭୂତଣୀ ଚଢ଼େଇ ଭଉଣୀ, ତମ ଆତ୍ମା ତ ବହୁତ ଦୁଃଖରେ ଅଛି। ଭୂତଣୀ ଚଢ଼େଇ ଭଉଣୀ, ଆଜି ଏ କେକ୍ ମୁଁ ମୋ ନିଜ ପରରେ ତୁମକୁ ଖୋଇଦେବି। କ'ଣ ପାଇଁ କହିଲ? ମୋ ମା ଯେଉଁ କର୍ମ କରିଛି ତାର ପ୍ରାୟଶ୍ଚିତ ପାଇଁ। ମୁଁ କାହା ଖୁସିରେ ବାଧା ଦେବା ପାଇଁ ଚାହୁଁନି, ଯେତେବେଳେ ମୁଁ ବଞ୍ଚିଥିଲି ସେତେବେଳେ ମୁଁ ବି ଅନ୍ୟମାନଙ୍କ ସହ ଖୁସି ବାଣ୍ଟୁଥିଲି। ପୁଅ ଚାଲ ଏବେ କେକ୍ କାଟ। ଏସବୁ ଶୁଣି ସମସ୍ତେ ଖୁସି ହେଇଗଲେ, ଆଉ ଟିକି ଚଢ଼େଇର ପୁଅ ଲୁଲୁ କେକ୍ କାଟିଲା। ହାପି ବର୍ଥଡେ, ହାପି ବର୍ଥଡେ, ହାପି ବର୍ଥଡେ, ହାପି ବର୍ଥଡେ। କେକ୍ କଟା ସରିଲା ପରେ ରାନୁ କାଉ ସେ ଭୂତୁଣୀ ଚଢ଼େଇକି ନିଜ ପରରେ କେକ୍ ଖୋଇଦେଲା। ଆଜି ପରଠାରୁ ଭୂତୁଣୀ ଚଢ଼େଇଙ୍କର ଆତ୍ମା ଶାନ୍ତି ପାଇଛି, ଆଉ ତାଙ୍କ ଭୋକ ବି ମେଣ୍ଟି ଯାଇଛି। ହଁ ତମେ ଠିକ୍ କହିଲ, ମୋ ଆତ୍ମା ପୁରା ଶାନ୍ତି ପାଇଛି। ଆଜିଠାରୁ ମୁଁ ଅନ୍ୟ ଆତ୍ମାଙ୍କ ସହ ରହିବି ପାରିବି। ଆସୁଛି, ମୁଁ ଏବେ ଆସୁଛି। ଯଦି ମୁଁ କାହାକୁ କ'ଣ କ୍ଷତି କରିଛି ତାହେଲେ ମୋତେ କ୍ଷମା କରିବ। ଏତିକି କହି ଭୂତୁଣୀ ଚଢ଼େଇ ସେଠାରୁ ଗାଏବ ହେଇଗଲା, ଆଉ ସବୁ ଚଢ଼େଇ
ମିଶି କେକ୍ ଖାଇଲେ ଆଉ ସବୁ ଚଢ଼େଇ ମିଠା ଖାଇଲେ। ନିଜ ନିଜ ଭିତରେ ଖୁସି ବି ବାଣ୍ଟିଲେ ଆଉ ଲୁଲୁକୁ ସବୁ ଚଢ଼େଇ ଗିଫ୍ଟ ମଧ୍ୟ ଦେଲେ। ଆଜି ବର୍ଷା ବହୁତ ଜୋର ହେଉଥିଲା, କିନ୍ତୁ ଏମିତି ଲାଗୁଥିଲା ଏ କୋଠରୀ ବାହାରେ କିଏ ଯେମିତି ଗୀତ ଗାଇ